ଥରେ କରିବା ପଡ଼ିଲା ମହଙ୍ଗା। ବାଲେଶ୍ୱର ରେଲୱେ ଷ୍ଟେସନରେ ଜଣେ ଦୁର୍ବୃତ୍ତ ନିଜ ଚେଷ୍ଟାରେ ଫେଲ୍ ମାରିଛି। ଆଜି ଭୋର 5ଟାରୁ ରେଲୱେ ଷ୍ଟେସନରେ ଜଣେ ଯାତ୍ରୀଙ୍କ ଠାରୁ ବ୍ୟାଗ୍ ଛଡ଼ାଇ ନେଇ ଘଟଣାସ୍ଥଳରୁ ଫେରାର ହେବାକୁ ଉଦ୍ୟମ କରୁଥିଲା ଦୁର୍ବୃତ୍ତ। ହେଲେ ତା ଉଦ୍ୟମରେ ସେ ବିଫଳ ହୋଇଛି। ବ୍ୟାଗ୍ଟି ଛଡ଼ାଇ ନେଇ ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଲୋକେ ତାକୁ ଗୋଡ଼େଇ ଗୋଡ଼େଇ ଧରିଥିଲେ, ଏହାପରେ ନିର୍ଦ୍ଧୁମ ଛେଚିଥିଲେ। ପୁଲିସରେ ଜିମା ଦେବା ବଦଳରେ ଆଇନକୁ ହାତକୁ ନେଇ ଲୋକେ ତାକୁ ବାଡ଼େଇଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଯୁବକକୁ ଗିରଫ କରି ତଦନ୍ତ ଆରମ୍ଭ କରିଥିଲା। ହେଲେ ଏଠାରେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଯେଉଁ ବ୍ୟାଗ୍ଟି ଯାତ୍ରୀଙ୍କ ଠାରୁ ଛଡ଼ାଇ ନେଇ ଦୁର୍ବୃତ୍ତ ପଳାଇଯିବାକୁ ଉଦ୍ୟମ କରିଥାଏ, ସେହି ବ୍ୟାଗ୍ରେ ମାତ୍ର କିଛି କାଗଜ ଛଡ଼ା ଆଉ କିଛି ନଥିଲା। ବ୍ୟୁରୋ ରିପୋର୍ଟ, ONA ଖବର।